ସେଇଟା ତାଙ୍କ ବ୍ୟକ୍ତିଗତ ମତ, ତାଙ୍କ ଉପରେ ଟିପ୍ପଣୀ ଦେବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଆଭ୍ୟନ୍ତରୀଣ କଥା, ଆମ ଦଳ ଭିତରେ କଥା, ଆମ ଦଳ ଭିତରେ କ'ଣ ଚାଲିଛି ସେଇଟା ଆମେ ଜାଣିଛୁ। ସିଏ ତା ଟିପ୍ପଣୀ ଦେଲେ ତାଙ୍କ ଟିପ୍ପଣୀ ଉପରେ ଉତ୍ତର ଦେବାର କ'ଣ ଅଛି? ସେ ତାଙ୍କ ଦଳକୁ ସମ୍ଭାଳନ୍ତୁ। ଏଇଟା କାହାଣୀ ସବୁ, ଏ କାହାଣୀ ଶୁଣି ଶୁଣି କାନ ପାଚିଗଲାଣି। ଆଉ କେନ୍ଦ୍ର ସରକାରକୁ ସେ ଅନେକ କଥାବାର୍ତ୍ତା କରନ୍ତୁ।